Hi friends, welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା 10th କ୍ଲାସ୍ର ରୂଢ଼ି ଏବଂ ଲୋକବାଣୀ, ଯାହା ଆପଣଙ୍କୁ ବିଇଡ଼ି, ସିଟି ସବୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ଚାଲନ୍ତୁ, ଆମେ ଦେଖିବା ରୂଢ଼ି ଆଣ୍ଡ ଲୋକବାଣୀ। ଦେଖନ୍ତୁ, ରୂଢ଼ି ଓ ଲୋକବାଣୀ। ରୂଢ଼ି ମାନେ କ'ଣ? ଯେଉଁଟା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି କୁହାଯାଏ ବା ଏଇଟା ଆରୋପିତ ଅର୍ଥରେ ଆମେ ବ୍ୟବହାର କରୁ। ଯେମିତି ଖୁବ୍ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା, ପସନ୍ଦ କଲେ, ମନକୁ ପାଇଲା। ଡାଲିରେ ପକେଇଲେ ତ ବୋଉ କାକୁଡ଼ି। କ୍ରିୟାହୀନ ରୂଢ଼ି କ'ଣ? ଯେଉଁ ରୂଢ଼ିର କୌଣସି କ୍ରିୟାପଦ ନଥାଏ। ମାନେ କ୍ରିୟା ମାନେ କ'ଣ? କରିବା, ଖାଇବା, ଧରିବା, ଯେକୌଣସି ଗୋଟେ କାର୍ଯ୍ୟ ନଥାଏ। ଯେମିତି ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ଓ ବୃଥା ପ୍ରାର୍ଥନା, ସରି। ଅହିନକୂଳ ସମ୍ପର୍କ, ଘୋର ଶତ୍ରୁତା। ଅଲଣା କଥା, ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ, ବୁଦ୍ଧିବଣା ହେବା। ଏଇସବୁରେ କୌଣସି ବି ଆମର କ୍ରିୟା ନାହିଁ, ତେଣୁ ଏହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଦେନ୍ ଏମିତି ବହୁତ ସାରା ଅଛି। ଦେଖନ୍ତୁ, ଓଳିଆରୁ ଗଜା, କରଛଡ଼ା ପାଠ, କାଠିକର ପାଠ ଆଉ କପାଳ ଲିଖନ, ବହୁତ ସାରା ଅଛି। ଆପଣ ଏ ବହିକୁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ସର୍ଟ ନୋଟ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ଦେନ୍ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ? ଅହନ୍ତା କରିବା, ମାନେ ଯେଉଁଟା କ୍ରିୟା ଅଛି, କରିବା, ଟେକା ପକାଇବା, ରଖିବା, ଦେଖିବା, ପକାଇବା, ଏସବୁ ହେଉଛି କ୍ରିୟାଯୁକ୍ତ, ଯେଉଁଟା କ୍ରିୟା ପଦ ଅଛନ୍ତି। ଯେମିତି ଅନ୍ଧାରକୁ ଟେକା ପକାଇବା ମାନେ କ'ଣ? ଅନୁମାନ କରିବା। ତାପରେ ଦେଖିବା ତୁଳନାତ୍ମକ ରୂଢ଼ି, ଯାହାକୁ ତୁଳନା କରାଯାଏ, ମାନେ ଯାହାକୁ ତୁଳନା କରାଯାଉଛି, ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେମିତି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝିକି କହିବା। କୁକୁର ପରି ଧାଇଁବା, ଖୁଣ୍ଟଟା ପରି ଠିଆ ହେବା, ଛୁଞ୍ଚି ପରି ମୁହଁ କରିବା, ପେଡ଼ି ପରି ମୁହଁ କରିବା, ଏସବୁ କ'ଣ? ତୁଳନାତ୍ମକ। ଆମେ ତୁଳନା କରୁ, ଜଣଙ୍କୁ ଜଣଙ୍କ ସହିତ ତୁଳନା କରାଯାଉଛି, ତେଣୁ ଏହାକୁ ତୁଳନା। ଦେନ୍ ଆମେ ଜାଣିଲେ କ'ଣ ରୂଢ଼ି କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାରର, ସେଗୁଡ଼ିକ କ'ଣ କ'ଣ। ରୂଢ଼ି ଓ ଲୋକବାଣୀର ଏଇଟା ବହୁତ ସର୍ଟ ନୋଟ୍, ଆକୁ ଆମେ ଜଲ୍ଦି ବି ମନେ ରଖିପାରିବା। ଦେଖନ୍ତୁ, ସବୁ ଟପିକ୍ଟି ମୋ ପାଖରେ ଅଛି। ଆପଣ ଯଦି ମୋ ଚାହିଁବେ, ଦେନ୍ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଏସବୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ବହୁତ ସର୍ଟ ସର୍ଟ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ କୁହାଯାଏ। ଦେଖ, ଯୋଗ ରୂଢ଼ ଆଉ ଯୌଗିକ ରୂଢ଼, ରୂଢ଼ ସରିଲା, କମ୍ ରହିଗଲା ରୂଢ଼ି ଶବ୍ଦ। ଏଗୁଡ଼ିକୁ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ନୋଟ୍ସ ନିଜେ ବନେଇଛି ଏସବୁ। ହଉ ଫ୍ରେଣ୍ଡସ୍, ଦେନ୍ ଆମେ ଦେଖିଲେ ଆଉ ଯାହା ବି ଯେଉଁ ଟପିକ୍ରେ ବି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ସେଇ ଟପିକ୍ର ଭିଡ଼ିଓ ଆଣିଦେବି ଆଉ ହ୍ୟାଣ୍ଡ ରାଇଟିଂ ନୋଟ୍ ବି ପ୍ରୋଭାଇଡ଼ କରିଦେବି। Thank you, bye.